ହ୍ୟାଲୋ ଫ୍ରେଣ୍ଡସ୍, ଆର୍ବିଆର୍ ଫିଲ୍ମସ୍ ରମେଶ ସାହୁ ୱାନି ପାଟନାରୁ ମୁଇଁ ଶିବା ସାହୁ ଆପଣଙ୍କର ହୋଷ୍ଟ ଆର୍ ଦୋଷ। ଇ ପାହାଡ଼ ଯେନ୍ଟା ଆପଣ ଦେଖୁଛନ୍ ହେଟା ହେଲା ଶକ୍ତିପୀଠ। ଏବେ ଆମେ ଅଛୁଁ ବରହମପୁରରେ, ଯେନ୍ଟାକି ମାଁ ତାରା ତାରିଣୀ ମନ୍ଦିରକେ ଯାଉଛୁ। ପାହାଡ଼ ଉପରେ ଅଛେ ଫ୍ରେଣ୍ଡସ୍, ରୋଡ଼ ଦ୍ୱାରା ବି ଯାଇ ହେବା, ଆଉ ତାର ଲାଗି ରୋପ୍ସ ବି ଅଛେ, ଯେନ୍ଟାକି ଏକ୍ସକାଭେଟର୍ସ ରୋପ୍ସ ଅଛେ, ସେନେ ବି ଆପଣ ଯାଇପାରିବେ। ତ ଫ୍ରେଣ୍ଡସ୍ ଚାଲନ୍ ଯିମା। ତ ଭିୟର୍ସ, ଇ ପାହାଡ଼ ଉପରେ ଆପଣ ଯେନ୍ ମନ୍ଦିର ଦେଖୁଛନ୍ ଇଟା ହେଲା ମା ତାରା ତାରିଣୀର ଶକ୍ତିପୀଠ। ଇ ମନ୍ଦିରଟା 17th century ବନିଥିଲା। ମନ୍ଦିର ଭିତରେ ଫଟୋଗ୍ରାଫି ଭିଡ଼ିଓଗ୍ରାଫି ଷ୍ଟ୍ରିକ୍ଟଲି ମନା। ଆପଣ ଯଦି ଫଟୋଗ୍ରାଫି ଭିଡ଼ିଓଗ୍ରାଫି କରୁଛନ୍ ଆଉ ଧରା ପଡ଼ିଲେ ମାନେ କ୍ୟାମେରାଟା କିମ୍ବା ମୋବାଇଲଟା ସିଜ୍ ହେଇପାରବା। କିନ୍ତୁ ଆର୍ବିଆର୍ ଫିଲ୍ମସ୍ ୟୁଟ୍ୟୁବ୍ ଚ୍ୟାନେଲକେ ସ୍ପେଶିଆଲ ପରମିଶନ ମିଳିଥିଲା ମନ୍ଦିର କମିଟି ଦ୍ୱାରା କି ଆମେ ଯାଇକିନା ସୁଟ୍ କରିପାରମୁ ମାଆର ମୂର୍ତ୍ତି ସାରା ମନ୍ଦିରକେ, ଆଉ ଲୋକଲୋଚନରେ ହେ ଭିଡ଼ିଓକେ ଆଣିପାରମୁ। ହେଲା ସିଡ଼ି ରାସ୍ତା, ଯେନ୍ଟାକି ଆପଣ 1500 ସିଡ଼ି ଚଗିକିନା ଯିବେ। ତ ଏଇଟା ତ ବହୁତ ଡିଫିକଲ୍ଟ ଅଛେ, ତ ଆମେ ଯିମୁ ବାଇ ରୁଟ୍ ଯିମୁ, ଆଉ ରୋପ୍ସ ଦ୍ୱାରା ବି ଯାଇ ହେବା। ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ ରୋପ୍ସ ଦ୍ୱାରା ବି ଯାଇପାରିବେ, କିନ୍ତୁ ଆମେ ପ୍ରିଫର୍ କଲୁ ବାଇ ରୁଟ୍ ଯିବାଟା, କାହିଁକି ବହୁତ ବଢ଼ିଆ ସିନେରୀ ଅଛେ ସେଥିଲାଗି। ତ ଚାଲନ୍ ଯିମା। ଇଟା ହେଲା ରୋପୱେର ରାସ୍ତା, କିନ୍ତୁ ଆମେ ଡାଇରେକ୍ଟ ରୁଟ୍ ନେଇ ଯିମୁ, କାହିଁକି ହେନେ ଆପଣଙ୍କୁ ଆମେ ଭଲ ସିନେରୀ ଦେଖେଇ ପାରମୁ। ତ ଚାଲନ୍ ଫ୍ରେଣ୍ଡସ୍ ଯିମା। ମନ୍ଦିରରେ କେତେ ବର୍ଷ ହେଲା ପୂଜକ ଅଛନ୍? ପୂଜକ ଅଛନ୍ ନା 100 ଜଣ? କେତେ ଜଣ ପୂଜକ ଅଛନ୍ତି ଆପଣ? 100 ଜଣ। 100 ଜଣ ପୂଜକ ଅଛନ୍ତି, ବର୍ଷ ହେଲା ପୂଜା କରୁଛନ୍ତି? ଆମେ କରିବାର 19 ବର୍ଷ ହେଲା। 19 ବର୍ଷ ହେଲା ପୂଜା କରୁଛନ୍ତି। କୋଉ ଟାଇମ୍ରେ ବେଶୀ ଭିଡ଼ ରହେ ମନ୍ଦିରଟା? ଚୈତ୍ର ମାସରେ ଭିଡ଼ ରହେ। ଆଚ୍ଛା, ଏଇଟା କୋଉ ଭଗବାନଟା? ମା ଦୁର୍ଗାଙ୍କ ରୂପ, ମା ତାରା ତାରିଣୀ ଆଦିଶକ୍ତି। ଫ୍ରେଣ୍ଡସ୍, ନୂଆ ମନ୍ଦିର 20 ବର୍ଷ ହେଲା ବନା ହେଇଛି, କିନ୍ତୁ ପୁରୁଣା ମନ୍ଦିର ହେଲା 17th century ବନା ହେଇଥିଲା। ଆଉ ଆଗେ ଏକ୍ସକାଭେଟର କି ରାସ୍ତା କିଛି ନାଇଁ ଥାଏ, ବାଏ ଷ୍ଟେୟାର ଚାଲି ଚାଲି ଲୋକ ଉପରକୁ ଆସୁଥିଲେ ଦର୍ଶନ କରିବା ଲାଗି। ତ ଫ୍ରେଣ୍ଡସ୍ ଯିବା ଦର୍ଶନ କରି। ମନ୍ଦିରର ବହୁତ ଗୁଡ଼ା ପାର୍ଟସ୍ ଯେନ୍ଟା ଇଟା ମାନେ ଭାରି ଯାଇଛେ, ଯେନ୍ଟା ପଥର ଆଗେ ବନା ହେଇଥିଲେ ମନ୍ଦିରକେ, ଜଷ୍ଟ ଇନ୍ ଦ ପ୍ୟାଟର୍ନ ଅଫ୍ କୋଣାର୍କ ଏଇଟା ସବୁ ବନା ହେଇଛେ। ରାଇଟ୍ ସାଇଡ଼ରେ ଆପଣ ଦେଖିପାରିବେ ବହୁତ ବଢ଼ିଆ ଭ୍ୟୁ, ମୁଁ ଆପଣଙ୍କୁ ଯାଇକି ଦେଖାଉଛେ କେତେ ବଢ଼ିଆ ଭ୍ୟୁ ଦିଶୁଛେ, ହିଲ୍ ଟପ୍ ଭ୍ୟୁ।
तो व्यूअर्स बहुत लोग नहीं जाने कि तारा तारिणी मंदिर गोटे सनरइज पॉइंट भी जिते बोले सनरइज हेसी सूर्यर किरण जेनटा फास्ट आईसी मंदिर उपरे पड़सी आर बहुत सुंदर दिसी। इटा कलिंगार आर्किटेक्ट मन बनैथिले, इटा हुबहु कोणार्क मंदिर पैटर्न ने बनाहीचे। आपन तले देखिपारे आम जेन हाइवे आसीलु से हाइवे केते शांत दिशे फ्रेंड्स। ई ऊपर के आईकिना पहाड़ ऊपर के आईकिना हिल टॉप के आईकिना आपन के बहुत बढ़िया लगवा, बहुत ठंडा पवन बहुत हिसे इन्हें फैमिली संगे कि रिलेटिव संगे फ्रेंड्स संगे श्योर ये जगह के विजिट करन, बहुत पीस ऑफ माइंड आपन के मिलवा, बहुत बढ़िया जगह इटा गोटे। आप देखी पार्बे केते बढ़िया माकड़ मन खेलुचन, पब्लिक मन खाना दौन से मन के। सिंगल पत्थर को आका काटी काटी किना मूर्ति मन बना है सुंदर हिसाब में। आप भावुवे कि अलग अलग पत्थर मन के काटिक मूर्ति बना है नहीं फ्रेंड्स, सब गोटे पत्थर आका बनला मूर्ति। आड़े कंस्ट्रक्शन काम चलते फ्रेंड्स, आप देखी पारे टोटल व्यू। आपन जन भुवनेश्वर गला बोले भवानीपाटनारु जन नदी पड़से सेटा आगा ए नदी इटा फ्रेंड्स ऋषिकुल्या नदी, बहुत सुंदर अच्छे फ्रेंड्स। देखन टोटल लैंडस्केप के आपन देखि पारन। ए नदी आका आपन जेते बोले जायसन ई ऋषिकुल्या नदी आका फर्स्ट ब्रिज जेंटा पार करसन एटा ए नदी आका। टोटल नदी पूरा मंदिर को कवर करना जाइए फ्रेंड्स, देखन बहुत सुंदर देखा जाए। तो फ्रेंड्स जदि आपन के आमरी ब्लॉग भल लगला
ତ ପ୍ଲିଜ୍ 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 ଲାଇକ୍ କରନ୍ ଆର୍ ସବସ୍କ୍ରାଇବ୍ କରନ୍ ଆର୍ ବି ଆର୍ ଫିଲ୍ମସ୍ ରମେଶ ସାହୁ ଭବାନୀପାଟଣା।